ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀ। ରିପୋର୍ଟ ମୁତାବକ, ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ତେଣୁ ଯେଉଁ ଚାଷୀମାନଙ୍କ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଇ-କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଇ-କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଅତି ସହଜରେ ଇ-କେୱାଇସି କରାଇ ପାରିବେ। ସେହିଭଳି ଚାଷୀଙ୍କୁ ନିଜ ଜମି ବାବଦରେ ମଧ୍ୟ ପଞ୍ଜୀକରଣ କରାଇବାକୁ ହେବ। ଯଦି ଏହା କରିନଥିବେ, କୃଷି କାର୍ଯ୍ୟାଳୟକୁ ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକାଂଶ ଚାଷୀ ବର୍ତ୍ତମାନ ସୁଦ୍ଧା ଜମି ପଞ୍ଜୀକରଣ କରାଇନଥିବାରୁ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହେଉଛି। ତେଣୁ କୃଷି କାର୍ଯ୍ୟାଳୟ ପକ୍ଷରୁ ଜମି ପଞ୍ଜୀକରଣ କରାଇ ନେବାକୁ ଅପିଲ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଅଧୀନରେ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣ ଏହାର ଲାଭ ପାଇବାକୁ ସମର୍ଥ ହେବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠିଛି ଯେ କୃଷକମାନେ ଏହି ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ତାହା କିଭଳି ଯାଞ୍ଚ କରିପାରିବେ? ଗତ ଫେବୃଆରୀରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଥିଲା। ବର୍ତ୍ତମାନ କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ, 17ତମ କିସ୍ତି ସରକାର ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ପ୍ରଦାନ କରିବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଏଥିପାଇଁ ହିତାଧିକାରୀଙ୍କ ଲିଷ୍ଟ ଜାରି ହୋଇଛି। ଏହି ଲିଷ୍ଟରେ ଆପଣଙ୍କ ନାମ କିଭଳି ଯାଞ୍ଚ କରିବେ? ଆସନ୍ତା କିଛି ସପ୍ତାହ ମଧ୍ୟରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। କିସ୍ତି ଟଙ୍କା ପାଇବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ପଡ଼ିବ। ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଯଥା pmkisan.gov.in login କରି ଆପଣ ଲିଷ୍ଟ ଚେକ୍ କରିପାରିବେ। I don't even know if you can handle it.